କାହିଁକି କେବଳ ମାହାଙ୍କୁ ଅପେକ୍ଷା କରେ କାଶତଣ୍ଡି ଫୁଲ? କେବଳ ଶରତ ଋତୁରେ କାହିଁକି ଫୁଟେ କାଶତଣ୍ଡି? ମାହାଙ୍କ ପୂର୍ବରୁ ଆସି ମାହାଙ୍କ ବିସର୍ଜନ ପରେ ମହଳିଯାଏ। ଜାଣିଛନ୍ତି କି କାଶତଣ୍ଡିର ପୂର୍ବଜନ୍ମ କାହାଣୀ? ଦଳିତ ଝିଅ କାଶତଣ୍ଡି ଓ ରାଜକୁମାରଙ୍କର ଦୁଃଖଦ ପ୍ରେମ କାହାଣୀ। କାଶତଣ୍ଡି ଫୁଲେ ମୋହି ଦିଶଇ ଧବଳ, ସରୋବରରେ ଫୁଟିଅଛି କମୁଦ କମଳ। ମାହା ଆଗମନରେ ପୁଳକିତ ଧରଣୀ ରାଣୀ, ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆ ବିସ୍ତାର କରି ନୀଳ ଆକାଶ ତଳେ ମାଟି ଉପରେ କିଲି କିଲି ହସୁଅଛି କାଶତଣ୍ଡି ଫୁଲ। ତେବେ ଆପଣ ଜାଣିଛନ୍ତି କି କାଶତଣ୍ଡିର ପୂର୍ବଜନ୍ମର କାହାଣୀ କ'ଣ? ଆପଣ ଜାଣିଛନ୍ତି କି କାହିଁକି କାଶତଣ୍ଡି ଫୁଲ କେବଳ ଶରତ ଋତୁରେ ଫୁଟେ? ଗଣେଶ ପୂଜା ସହ କାଶତଣ୍ଡି ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ମାହାଙ୍କ ମେଲାଣି ପରେ କାଶତଣ୍ଡି ଫୁଲ ମହଳିବାକୁ ଆରମ୍ଭ କରିଥାଏ। ତେବେ କାହିଁକି ଏମିତି ହୋଇଥାଏ? କେବଳ ମା ହିଁ ଧରାପୃଷ୍ଠକୁ ଆସିଲେ କାଶତଣ୍ଡି ଫୁଲ ମଧ୍ୟ ଧରା ଅବତରଣ କରେ। କାହିଁକି କ'ଣ ରହିଛି ଏହାର ରହସ୍ୟ? ତେବେ ଆସନ୍ତୁ ଜାଣି। ପୁରାଣ ଯୁଗର କାହାଣୀ ହିଁ ଗରିବ ଘରର ଝିଅଟିଏ ଥାଏ, ନା ତାର କାଶତଣ୍ଡି। ସବୁଦିନ ସେ ନଦୀ ପଟକୁ ବୁଲିବାକୁ ଯାଏ। ସେହି ରାଜ୍ୟର ରାଜକୁମାର ସବୁଦିନ ସେହି ବାଟ ଦେଇ ଯିବା ଆସିବା କରନ୍ତି। ସହଜିତ ରାଜାଙ୍କର ପୁଅ, ଦେଖିବାକୁ ଭାରି ସୁନ୍ଦର। କଥାରେ ଅଛି ପରା, ରାଜକୁମାର ପରି ବର। ଆଉ ଏ ତ ନିଜେ ଜଣେ ରାଜକୁମାର। କାଶତଣ୍ଡି ମନେ ମନେ ରାଜକୁମାରଙ୍କୁ ମନ ଦେଇ ବସିଲା। ରାଜକୁମାରଙ୍କୁ ସବୁଦିନ ଦେଖି ଭଲ ପାଇଗଲା। କିନ୍ତୁ ସେ ରାଜକୁମାର, ତାଙ୍କ ପାଇଁ କ'ଣ ଝିଅର ଅଭାବ ରହିବ? କେବଳ ଇଚ୍ଛା କରିବା ମାତ୍ରେ ସେହି ରାଜ୍ୟର ଅପରୂପା ସୁନ୍ଦରୀମାନେ ତାଙ୍କୁ ବିବାହ କରିବା ପାଇଁ ଦାଢ଼ି ବାନ୍ଧି ଛିଡ଼ା ହେବେ। କିନ୍ତୁ କାହିଁକି କେଜାଣି ରାଜକୁମାର ମଧ୍ୟ ପୁଲକିତ ହୋଇଯାଇଥିଲେ କାଶତଣ୍ଡିର ରୂପ ଲାବଣ୍ୟରେ। କାଶତଣ୍ଡି ସହ ରାଜକୁମାରଙ୍କର ପ୍ରେମ ହୋଇଗଲା। ଧୀରେ ଧୀରେ ଉଭୟଙ୍କର ପ୍ରେମ ନିବିଡ଼ ହେବାକୁ ଲାଗିଲା। ସବୁଦିନ ଦୁହେଁ ପରସ୍ପରଙ୍କୁ ନଦୀ ପଟରେ ଦେଖା କଲେ। ସେ କୋଲା ଆକାଶ, ନଦୀ କୂଳ ଧାରେ ଧାରେ ଉଡ଼ି ବୁଲି ଦୁହେଁ ମିଳନର ମଧୁର ସ୍ମୃତି ସାଉଁଟୁଥିଲେ। ହେଲେ ଧୋଇବ ଶୋଇଲାନି। ତାଙ୍କ ପବିତ୍ର ପ୍ରେମରେ ସତେ ଯେମିତି କାହାର ନଜର ଲାଗିଗଲା। ଉଚ୍ଚ ନିଚ ବାଛ ବିଚାର ଜାଲରେ ଦୁଇଟି ମନ ରହିଗଲା। ନଦୀର ଦୁଇ କୂଳ କ'ଣ କେବେ ପରସ୍ପର ଛୁଇଁଲାଣି? ବିଚାରା କାଶତଣ୍ଡି ଆଉ ରାଜକୁମାରଙ୍କ ଭାଗ୍ୟରେ ସେଇଆ ହିଁ ଲେଖା ଥିଲା। ମହାରାଜ ଏକଥା ଶୁଣି ରାଗି ଉଠିଲେ। ଗୋଟିଏ ଛୋଟ ଜାତି ଗରିବ ଘରର ଝିଅ ପୁଣି ଏ ରାଜ୍ୟର ଭାବିରାଣୀ? ନା! ରାଜା ଏକଥା ଶୁଣି ସହ୍ୟ କରିପାରିଲେ ନାହିଁ। ପୁଅକୁ ନଦୀ ପଟରୁ ଧରି ଆଣିବା ପାଇଁ ସୈନ୍ୟ ସାମନ୍ତ ପଠାଇଲେ। କୁମାରଙ୍କ ମୁଣ୍ଡକୁ କଳରେ ରଖି ତାହା ଉପରେ ଧଳା ହଳନୀ ଡାଙ୍କି ଦେଇଥିଲେ ସୁନ୍ଦରୀ କାଶତଣ୍ଡି। ଦୁହେଁ ପରସ୍ପରଙ୍କୁ ଝାବୁଡ଼ି ଧରି ପ୍ରେମର ମୁହୂର୍ତ୍ତକୁ ଉପଭୋଗ କରୁଥିବା ସମୟରେ ପହଞ୍ଚି ଯାଇଥିଲେ ସୈନ୍ୟ ସାମନ୍ତ। ଏହା ଦେଖି ସେନାପତି କହି ଉଠିଲେ, ଏ କ'ଣ ରାଜକୁମାର? ଚାର ଗୋଟିଏ ଗରିବ ଘରର ଝିଅ ପାଇଁ ଆପଣ ରାଜମହଲକୁ ଛାଡ଼ି ଆସିଛନ୍ତି? ତୁରନ୍ତ ଆମ ସାଙ୍ଗରେ ଉଆସକୁ ଚାଲନ୍ତୁ। ମହାରାଜାଙ୍କର କଡ଼ା ନିର୍ଦ୍ଦେଶ ଆପଣଙ୍କୁ ସାଥିରେ ନେଇଯିବା ପାଇଁ। କିନ୍ତୁ ରାଜକୁମାର କାଶତଣ୍ଡିକୁ ଛାଡ଼ିଯିବା ପାଇଁ ମନା କରୁଥିଲେ। ଉଆସକୁ ଗଲେ କାଶତଣ୍ଡିକୁ ସାଙ୍ଗରେ ନେଇଯିବା ପାଇଁ ଜିଦ୍ କଲେ। ସୈନ୍ୟ ସାମନ୍ତ ନିରୁପାୟ ହୋଇଗଲେ। ହୋଇ ରାଜାଙ୍କ ପାଖକୁ ସବୁ କଥା କହି ପଠାଇଲେ। ମହାରାଜ ଆଦେଶ ଦେଲେ, ଛୋଟ ଜାତି ଗରିବ ଘରର ଝିଅ କେବେ ବି ରାଜପରିବାର ବୋହୂ ହୋଇପାରିବ ନାହିଁ। ସେ କାଶତଣ୍ଡିକୁ ସେଇଠି ଜୀବନ୍ତ କବତୀ ରାଜକୁମାରଙ୍କୁ ବଳପୂର୍ବକୁ ମହଲକୁ ନେଇ ଆସିବା ପାଇଁ ମହାରାଜ ଆଦେଶ ଦେଲେ। ମହାରାଜଙ୍କଠାରୁ ସୈନ୍ୟମାନେ ଆଦେଶ ପାଇ କାଶତଣ୍ଡିଠାରୁ ରାଜକୁମାରଙ୍କୁ ଅଲଗା କରିଦେଲେ। ସେଇଠାରେ ଗାତ କରି କାଶତଣ୍ଡିକୁ ପୋତି ଦେଲେ। ଏହା ଦେଖି ରାଜକୁମାର ଛାତି ଫୁଟେଇ କାନ୍ଦିଲେ। ଛାଡ଼ିଦିଅ ମୋ କାଶତଣ୍ଡିକୁ, ଛାଡ଼ିଦିଅ, ନଚେତ୍ ତା ସହିତ ମୋତେ ବି ପୋତି ଦିଅ। ମାଟିରେ ପୋତି ହୋଇ ମରିବା ଆଗରୁ କାଶତଣ୍ଡି କହି ଉଠିଲା, ଯାଅ ରାଜକୁମାର, ଫେରିଯାଅ ରାଜଉଆସକୁ। ଏହି ରାଜ୍ୟର ସାରା ଲୋକଙ୍କ ସେବା କରିବା ପାଇଁ ତମେ ଜନ୍ମ ନେଇଛ। ମୋତେ କେବେ ଜୁରି ଜୁରି ରାଜ୍ୟବାସୀଙ୍କ ପ୍ରତି ଅନ୍ୟାୟ କରିବନି। ମହାରାଜ ଯେଉଁ ଆଦେଶ ଦେଇଛନ୍ତି ସବୁ ତୁମ ମଙ୍ଗଳ ପାଇଁ। ତାଙ୍କ ମନରେ କେବେ ବି ଦୁଃଖ ଦିଅନି। ଆମେ କେବେ ବି ଶାନ୍ତିରେ ରହିପାରିବାନି। ରାଜକୁମାର କହିଲେ, ତୁମ ବିନା ମୋ ଜୀବନ ତୁଚ୍ଛ।
ତୁମ ପଛେ ପଛେ ମୁଁ ବି ଯମପୁରକୁ ଯାଉଛି। ମୁଁ ଆତ୍ମହତ୍ୟା କରିଦେବି। କାଶତଣ୍ଡି କହି ଉଠିଲା। ନା ରାଜକୁମାର, ତମେ ସତରେ ଯଦି ଭଲ ପାଉଥିବ କେବେ ବି ଆତ୍ମହତ୍ୟା କରିବନି। ତୁମକୁ ତୁମ ପ୍ରେମର ରାଣ କେବେ ବି ଜୀବନ ହାରିବନି। ପ୍ରତିବର୍ଷ ମୋତେ ଅପେକ୍ଷା କରିବି। ପ୍ରତିବର୍ଷ ଶରତ ଋତୁରେ ଆମର ମିଳନ ହେବ। ମାଙ୍କ ଆଗମନରେ ଏହି ଶରତ ଋତୁରେ ମୁଁ ବି ଆସିବି ତୁମ ପାଖକୁ। ଏତିକି କହି କାଶତଣ୍ଡି ପ୍ରାଣତ୍ୟାଗ କଲା। ଭଗ୍ନ ହୃଦୟକୁ ଧରି ରାଜକୁମାର ହୁଆସକୁ ଚାଲିଗଲେ। ବାପାଙ୍କୁ କହିଲେ କେବେ ବି ମୋତେ ବିବାହ କରିବାକୁ କହିବ ନାହିଁ, କାରଣ ଆପଣଙ୍କ ଜିଦ୍ ଆଗରେ ମୁଁ ବି ଆପଣଙ୍କର ପୁଅ। ଆପଣଙ୍କ ଜିଦ୍ ଆଗରେ ମୋର ବି ଜିଦ୍ କିଛି କମ୍ ନୁହେଁ। ରାଜକୁମାର ଆଉ ବିବାହ କଲେ ନାହିଁ। ପ୍ରତିବର୍ଷ ଅନେଇ ରହିଥାନ୍ତି ସେହି ଶରତ ଋତୁକୁ। ଶରତ ଋତୁ କାଶତଣ୍ଡି ଫୁଲ ଫୁଟିଲେ ରାଜକୁମାର ଦାଇଁ ଯାଆନ୍ତି ସେହି କାଶତଣ୍ଡି ବନକୁ। ଶରତ ଋତୁରେ ଅତୃପ୍ତ ଆତ୍ମାଗୁଡ଼ିକ ଦରାକୁ ଓହ୍ଲେଇ ଆସନ୍ତି। ସେ ଅତୃପ୍ତ ଆତ୍ମା ଭିତରୁ କାଶତଣ୍ଡି ଗୋଟିଏ। ସେଇଠି ଦୁହିଁଙ୍କର ସବୁ ବର୍ଷ ମିଳନ ହୁଏ। ପ୍ରେମର ଋତୁ ଶରତ ଋତୁ। ନ ଲାଗି ପୁଅ ବା ଝିଅଟିଏ ପାଇବାକୁ ଚାହୁଁଥିଲେ କାଶତଣ୍ଡି ଫୁଲ ପାଖରେ ମନର କଥା କହିଦେଲେ ମନର ମଣିଷ ମିଳିଯାଇଥାଏ। ଦେବୀ ମାଙ୍କ ଆଗମନରେ ଆଗୁଆ ବାର୍ତ୍ତା ହାଣିଲାଣି କାଶତଣ୍ଡି। ଏବେ ମାଙ୍କ ସ୍ୱାଗତରେ ନିଜର ବାଉ ମେଲାଇ ବସିଲାଣି ସୁନ୍ଦରୀ କାଶତଣ୍ଡି।